ଖରା ଦିନ ହୋଇଥାଏ। ଗୋଟିଏ କୁଆକୁ ବହୁତ ପାଣି ଶୋଷ ଲାଗୁଥାଏ। ସେ କେଉଁଠି ହେଲେ ପାଣି ପାଇଲା ନାହିଁ। ଉଡ଼ି ଉଡ଼ି ଗୋଟିଏ ଶୁଖିଲା ଗଛ ଉପରେ ବସିଲା ଓ କହିଲା, ଏତେ ଖରାରେ ମୋ ତଣ୍ଟି ଶୁଖିଗଲାଣି। ନଈ ନାଳ ତ ସବୁ ଶୁଖିଯାଇଛି। ମୋତେ ବହୁତ ଶୋଷ ଲାଗୁଛି। ଯଦି କେଉଁଠି ଟିକେ ପାଣି ମିଳିଯାଆନ୍ତା, ମୁଁ ଶାନ୍ତିରେ ପିଅନ୍ତି। ଏମିତି କହି କୁଆ ସେଠାରୁ ଉଡ଼ିଗଲା। ଏତେ ଖରା ହେଉଥିବାରୁ ବହୁତ କଷ୍ଟରେ ଉଡ଼ି ଉଡ଼ି ଗୋଟିଏ ଗାଁରେ ପହଞ୍ଚିଲା। ଗୋଟିଏ ଘର ପାଖରେ ମାଠିଆଟିଏ ପଡ଼ିଥିବାର ଦେଖିଲା। କୁଆ ମନେ ମନେ କହିଲା, ଭଗବାନଙ୍କ ଦୟାରୁ ମୋତେ ଏଇ ମାଠିଆଟିଏ ଦେଖାଗଲା। ମାଠିଆକୁ ଦେଖି କୁଆ ବହୁତ ଖୁସି ହେଇଗଲା। ସଙ୍ଗେ ସଙ୍ଗେ ସେଇ ମାଠିଆ ପାଖକୁ ଉଡ଼ିକି ଆସିଲା। ଦେଖିଲା ଯେ ମାଠିଆ ଭିତରେ ପାଣି ବହୁତ କମ୍ ଅଛି। ମାଠିଆ ଉପରୁ ପାଣି ପାଖକୁ ତା ଥଣ୍ଟ ପାଇଲାନି। କୁଆ ବହୁତ ମନ କଷ୍ଟ କଲା। ଭାବିବାକୁ ଲାଗିଲା, ମୁଁ ଏବେ କ'ଣ କରିବି? ହଠାତ୍ ତା ମନକୁ ଗୋଟିଏ ଉପାୟ ଆସିଲା। ସେ ମନେ ମନେ ଭାବିଲା, ଏମିତି ଯଦି ମୁଁ ମାଠିଆ ଭିତରେ ଗୋଡ଼ି ପକେଇବି, ପାଣି ସବୁ ଉପରକୁ ପଳେଇ ଆସିବ। ଆଉ ମୁଁ ମନ ଭରି ପାଣି ପିଇ ଘରକୁ ଯିବି। ମାଠିଆ ପାଖରେ ଛୋଟ ଛୋଟ ଗୁଡ଼ି ସବୁ ପଡ଼ିଥିଲା। ସେ ଗୋଟି ଗୋଟି କରି ଗୁଡ଼ି ସବୁ ମାଠିଆରେ ପକେଇଲା। ଏତେ ସାରା ଗୁଡ଼ି ମାଠିଆ ଭିତରେ ପକେଇବାରୁ ପାଣି ଆପେ ଆପେ ଉପରକୁ ଆସିଗଲା। କୁଆ ମନ ଭରି ପାଣି ପିଇଲା ଓ ତା ଘରକୁ ଉଡ଼ି ପଳେଇଲା।